Good evening, everyone. Welcome to Disha Classes. ମୁଁ ଦୀପ୍ତି, ଆପଣମାନଙ୍କୁ ଦିଶା କ୍ଲାସେସ୍ରେ ସ୍ୱାଗତ କରୁଛି। ଆମେ ଜେଟେଟ୍ର କ୍ଲାସ୍ କରୁଛୁ, ଆଗକୁ ମଧ୍ୟ କରିବା। ଆଉ ଜେଟେଟ୍ର ସବୁ ଚାପ୍ଟର କରାହେବ, କିନ୍ତୁ ଏହା ଏକ୍ଜାମ୍ପଲ୍ ପରି ରହିବ। ଆପଣ ଏହାରୁ ଅଧିକ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବୁକ୍କୁ ଫଲୋ କରିପାରିବେ। ଏହା ଏଥିରୁ ଆପଣମାନେ ଆଇଡ଼ିଆ ନେଇପାରିବେ କି କେମିତି ଆମର ସିଲେବସ୍ ଅଛି ବା କେମିତି ଆମେ ତାକୁ ପଢ଼ିପାରିବା। ଓକେ, ଆଉ ପେପର୍ 1, ପେପର୍ 2 ବୋଥ୍ ଦେଖିବେ। ଆଉ ଗୋଟେ କଥା, ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏବେ ଆମେ ଷ୍ଟାର୍ଟ କରିବା। ଆମେ ଚାପ୍ଟର 4 କରୁଥିଲେ। ଆଜି ଆମେ ଚାପ୍ଟର 4ର ଲେଭଲ୍ 1ରେ ଯେଉଁ ସିଲେବସ୍ ରହିଛି, ତା'ର ଶବ୍ଦ ରୂପ ଦେଖିବା। ଶବ୍ଦ ରୂପ କ'ଣ? ଶବ୍ଦ ବିଭିନ୍ନ ବିଭକ୍ତି ଅନୁସାରେ ଯେ ପରିବର୍ତ୍ତନ ହୁଏ, ତାକୁ ଶବ୍ଦ ରୂପ କୁହାଯାଏ। ଅର୍ଥାତ୍ ଏକଇ ଶବ୍ଦର ଭିନ୍ନ ଭିନ୍ନ ରୂପ। ବିଭକ୍ତି। ବିଭକ୍ତି କ'ଣ? ବିଭକ୍ତି ହେଲା ଆମର ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ସାତଟି ବିଭକ୍ତି ରହିଛି। ପ୍ରଥମା ବିଭକ୍ତି କ'ଣ? ଆମକୁ କିଏ କଲେ ପ୍ରଶ୍ନର ଉତ୍ତର ଯାହା ବି ଆସେ, ତାହା ହେଲା ଆମର ପ୍ରଥମା ବିଭକ୍ତି। ଦ୍ୱିତୀୟ ବିଭକ୍ତି କ'ଣ? କାହାକୁ, କାହାକୁ କରିକି ପ୍ରଶ୍ନ କଲେ ଯାହା ଉତ୍ତର ଆସେ, ତାହା ହେଲା ଆମକୁ ଆମର ଦ୍ୱିତୀୟ ବିଭକ୍ତି, କୁ। ତାପରେ ଆମର ତୃତୀୟା। ତୃତୀୟାରେ କାହା ଦ୍ୱାରା, ମାନେ ଦ୍ୱାରା ଚିହ୍ନଟା କ'ଣ ରହିବ? ଦ୍ୱାରା। ତାହା ହେଲା ଆମର ତୃତୀୟା ବିଭକ୍ତି। ଚତୁର୍ଥୀ ବିଭକ୍ତି, କାହା ପାଇଁ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ, ଆଉ ଚିହ୍ନ ହୋଇଗଲା ପାଇଁ। ପଞ୍ଚମୀ ବିଭକ୍ତି ମାନେ କାହାରୁ ବା କାହାଠାରୁ, ତାର ଚିହ୍ନ ହେଲା ରୁ। ଷଷ୍ଠୀ ବିଭକ୍ତି କାହାର, ରଙ୍କର, ମାନଙ୍କର, ଇଏ ହେଲା ତାର ଚିହ୍ନ। ସପ୍ତମୀ ବିଭକ୍ତି କେଉଁଠି, କେଉଁଠି, ଏଠାରେ, ସେଠାରେ, କେଉଁଠାରେ, ଠାରେ, ତାର ଚିହ୍ନ ହେଲା ଠାରେ। ତ ଆପଣମାନେ ବିଭକ୍ତି ଭଲ ଭାବରେ କରିବେ ଆଉ ତାକୁ ମନେ ମଧ୍ୟ କରି ପକାଇବେ। ଏବେ ଆମେ କିଛି ଏମ୍ସିକ୍ୟୁ ପ୍ରାକ୍ଟିସ୍ କରିବା। ରାମ ସ୍କୁଲକୁ ଯାଏ। ଏଠାରେ ରାମ କେଉଁ ବିଭକ୍ତି? କିଏ ସ୍କୁଲକୁ ଯାଏ? କିଏ କଲେ ଆମର ଯଦି ପ୍ରଶ୍ନର ଉତ୍ତର ଆସିବ, ହେଲେ ଆମର କେଉଁ ବିଭକ୍ତି? ପ୍ରଥମା ବିଭକ୍ତି। କିଏରେ ଆମର ପ୍ରଥମା ବିଭକ୍ତି। ତେଣୁ ରାମ କ'ଣ ହେଇଯିବ? ଉତ୍ତର ହେଇଯିବ ଆମର ପ୍ରଥମା ବିଭକ୍ତି। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 2। ମୁଁ ତାଙ୍କୁ ଡାକିଲି। ତାଙ୍କୁ, କାହାକୁ? ତାଙ୍କୁ, କାହାକୁ କଲେ ଯଦି ଉତ୍ତର ଆସିଲା, ତାହା ହେଲା ଆମର ଦ୍ୱିତୀୟା ବିଭକ୍ତି। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 3। ସେ କଲମ ଦ୍ୱାରା ଲେଖେ। କଲମ ଦ୍ୱାରା କେଉଁ ବିଭକ୍ତି? ଦ୍ୱାରା ତାର ଚିହ୍ନ ରହିଛି ନା? ଆଉ କାହା ଦ୍ୱାରା ବି ଆମର କ୍ୱେଶ୍ଚିନ୍ କଲେ ଉତ୍ତର ଆସୁଛି, ମାନେ ଏହା ହେଇଯିବ ଆମର ତୃତୀୟା ବିଭକ୍ତି। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 4। ମୁଁ ତାଙ୍କ ପାଇଁ ଉପହାର ଆଣିଲି। କେଉଁ ବିଭକ୍ତି? କାହା ପାଇଁ ଉପହାର ଆଣିଲି? ତାଙ୍କ ପାଇଁ। ତେଣୁ ଏହା ହେଇଯିବ ଆମର ଚତୁର୍ଥୀ ବିଭକ୍ତି। ନେକ୍ସଟ ପଞ୍ଚମ ବା 5 ନମ୍ବର। ସେ ଗାଁରୁ ଆସିଛି। ଗାଁରୁ କେଉଁ ବିଭକ୍ତି? କେଉଁଠାରୁ ଆସିଛି? ଗାଁରୁ, ମାନେ ଇଏ ହେଇଯିବ ଆମର ପଞ୍ଚମୀ ବିଭକ୍ତି। ଏହା ରାମଙ୍କର ବହି। ରାମଙ୍କର କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 7। ସେ ସ୍କୁଲରେ ଅଛି। ସ୍କୁଲରେ କେଉଁ ବିଭକ୍ତି? କେଉଁଠାରେ ଅଛି? ସ୍କୁଲରେ ଅଛି। ତେଣୁ ଇଏ ହେଇଯିବ ଆମର ସପ୍ତମୀ ବିଭକ୍ତି। କାହା ପାଇଁ ପ୍ରଶ୍ନ କେଉଁ ବିଭକ୍ତି ହୁଏ? କାହା ପାଇଁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ, ସେଇଟା କେଉଁ ବିଭକ୍ତି ହୁଏ? ଚତୁର୍ଥୀ ବିଭକ୍ତି। ଅପସନ୍ ବି ଯେଉଁ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 9। କାହାରୁ ବା କାହାଠାରୁ ପ୍ରଶ୍ନ କଲେ କେଉଁ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ବିଭକ୍ତି କେତେ ପ୍ରକାର? ସାତ ପ୍ରକାର, ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ହୁଏ ନା। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 11, ରାମ ସ୍କୁଲକୁ ଯାଏ। ରାମ କେଉଁ ବିଭକ୍ତି? ରିପିଟ୍ ହେଇଗଲା, ପ୍ରଥମା ବିଭକ୍ତି। ମୁଁ ରାମଙ୍କୁ ଡାକିଲି। କାହାକୁ ଡାକିଲି? ରାମଙ୍କୁ। ତେଣୁ ଏହା ହେଇଯିବ ଦ୍ୱିତୀୟ ବିଭକ୍ତି। ଅପସନ୍ ବି ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 13, ସେ କଲମ ଦ୍ୱାରା ଲିଖେ। କାହା ଦ୍ୱାରା ଲିଖେ? କଲମ ଦ୍ୱାରା, ତୃତୀୟା ବିଭକ୍ତି। ମୁଁ ତାଙ୍କ ପାଇଁ ଫୁଲ ଆଣିଲି। କାହା ପାଇଁ? ତାଙ୍କ ପାଇଁ। ତେଣୁ ଏହା କେଉଁ ବିଭକ୍ତି? ଚତୁର୍ଥୀ ବିଭକ୍ତି। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 15, ସେ ଗାଁରୁ ଆସିଛି। ଇଏ ବି ରିପିଟ୍ ହେଇଛି। କେଉଁ ବିଭକ୍ତି? ଇଏ ବି ଆମର ପଞ୍ଚମୀ ବିଭକ୍ତି, କେଉଁଠାରୁ ଆସିଛି। ନେକ୍ସଟ ଆମର ଏହା ରାମଙ୍କର ବହି। ରାମଙ୍କର କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ସେ ସ୍କୁଲରେ ଅଛି। କେଉଁଥିରେ ଅଛି? ସ୍କୁଲରେ। ତେଣୁ ଇଏ ହେଇଯିବ ଆମର ସପ୍ତମୀ ବିଭକ୍ତି। କାହା ଦ୍ୱାରା ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ, ତାହା କେଉଁ ବିଭକ୍ତି ହୁଏ? ତୃତୀୟା ବିଭକ୍ତି ହୁଏ। Option B, sorry, option A. Question number 19, କାହା ପାଇଁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ, ତାହା କେଉଁ ବିଭକ୍ତି ହୁଏ? ଚତୁର୍ଥୀ ବିଭକ୍ତି। କାହାରୁ ବା କାହାଠାରୁ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ, ତାହା ହେଇଯିବ ଆମର ପଞ୍ଚମୀ ବିଭକ୍ତି। ନେକ୍ସଟ, ବିଭକ୍ତି କେତେ ପ୍ରକାର? ସାତ ପ୍ରକାର। ଏଇ ପ୍ରଶ୍ନ ଗୁଡ଼ା ରିପିଟ୍ ହେଇଯାଇଛି, ସରି, ଟାଇପ୍ କଲାବେଳେ। କାହାର ପ୍ରଶ୍ନ କଲେ ଯେଉଁ ବିଭକ୍ତି ଆସେ? ଅପସନ୍ ବି, ଷଷ୍ଠୀ ବିଭକ୍ତି। କିଛି କଥା ନାହିଁ, ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 23, ଗଛରେ ପକ୍ଷୀ ବସିଛି। ଗଛରେ କେଉଁ ବିଭକ୍ତି? କେଉଁଠାରେ ବସିଛି? ଗଛରେ। ତେଣୁ ଏହା ହେଇଯିବ ସପ୍ତମୀ ବିଭକ୍ତି। ସେ ବହିକୁ ପଢ଼ୁଛି। କାହାକୁ ପଢ଼ୁଛି? ବହିକୁ। ତ ବହି ହେଇଯିବ ଆମର ଦ୍ୱିତୀୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25, ମୁଁ କଲମ ଦ୍ୱାରା ଲେଖୁଛି। କେଉଁ ବିଭକ୍ତି? କାହା ଦ୍ୱାରା ଲେଖୁଛି? କଲମ ଦ୍ୱାରା। ତେଣୁ ଏହା ହେଇଯିବ ତୃତୀୟା ବିଭକ୍ତି। ସେ ମୋ ପାଇଁ ଖାଦ୍ୟ ଆଣିଲା। କେଉଁ ବିଭକ୍ତି? ଚତୁର୍ଥୀ ବିଭକ୍ତି। ସେ ଘରରୁ ବାହାରିଲା। ଘରରୁ କେଉଁ ବିଭକ୍ତି? ରୁ, ଠାରୁ, ଠିରୁ ରହିଲେ ଆମର ପଞ୍ଚମୀ ବିଭକ୍ତି ହେବ। ଏହା ମୋର ବହି। ମୋର କେଉଁ ବିଭକ୍ତି? ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 29, ସେ ଘରେ ଅଛି। ଘରେ କେଉଁ ବିଭକ୍ତି? କେଉଁଠାରେ ଅଛି? ଘରେ ଅଛି, ସପ୍ତମୀ ବିଭକ୍ତି, ଅପସନ୍ ବି। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 30, କିଏ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ, ତାହା କେଉଁ ବିଭକ୍ତି ହେବ? ପ୍ରଥମା ବିଭକ୍ତି। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ଆଜି କ୍ଲାସ୍ରେ ଏତିକି। ଇଏ ବସ୍ ଆଇଡ଼ିଆ ନେବା ପାଇଁ କ୍ଲାସ୍ ଚାଲିଛି। ପୁରା ଏକୁରେଟ୍ ଏହା ଆସିବ, ତାହା ଗ୍ୟାରେଣ୍ଟି ନୁହେଁ। ଆପଣମାନେ ଅନ୍ୟ କୌଣସି ଜାଗାରୁ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ିପାରନ୍ତି, ବାଧ୍ୟବାଧକତା ନାହିଁ। ଆଜି କ୍ଲାସ୍ରେ ଏତିକି। ଆଉ ଗୋଟେ କଥା, ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ। ଧନ୍ୟବାଦ।